ନମସ୍କାର, ଜୟ ଜଗନ୍ନାଥ। ବାହାନଗା ବାଲେଶ୍ୱରରେ ହେଇଥିବା ରେଳ ଦୁର୍ଘଟଣା, ବହୁତ ହଜାର ହଜାର ଲୋକ ଆହତ ହୋଇଛନ୍ତି। 300 ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ଏ ଘଟଣାଟି ଶୁଣିବା ପରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥ ଯେଉଁମାନେ ଅକାଳରେ ଚାଲି ଯାଇଛନ୍ତି, ସେମାନଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଆଉ ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଭିଡ଼ିଓଟି ଏଥିପାଇଁ ବନାଇଲି, ଯେଉଁମାନେ ଏହି ଟ୍ରେନ୍ ଦୁର୍ଘଟଣାରେ ନିଜର ଗୋଡ଼ ହାତ ହରାଇ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ। ଫଟୋରେ ଦେଖିବେ କିଛି ଗୋଡ଼ ହାତ ହରାଇଥିବା ଭାଇ ଭଉଣୀମାନଙ୍କୁ। ସେମାନେ କିଛି ନା କିଛି ଦୁର୍ଘଟଣାରେ ନିଜର ଗୋଡ଼ ହାତ ହରାଇଛନ୍ତି। ପରେ କୃତ୍ରିମ ଗୋଡ଼ ସାହାଯ୍ୟରେ କୃତ୍ରିମ ଗୋଡ଼ ହାତ ଲଗାଇ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ନିଜେ ଦେଖିଥିବା ସ୍ୱପ୍ନକୁ ପୂରା କରୁଛନ୍ତି। ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଗୋଡ଼ ନଥିଲେ ବି ଆପଣ ଦୌଡ଼ିବେ। ଶେଷରେ ଦେଖିବେ ଜଣେ ଭଉଣୀଙ୍କର ଫଟୋ ଅଛି। ତାଙ୍କର ଚାରିଟି ଯାକ ଗୋଡ଼ ହାତ ନାହିଁ। ସେ କୃତ୍ରିମ ଗୋଡ଼ ହାତ ଲଗେଇ ନିଜର ଦେଖିଥିବା ସ୍ୱପ୍ନକୁ ପୂରଣ କରୁଛନ୍ତି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଆଉ ଏହି କୃତ୍ରିମ ଗୋଡ଼ ହାତ ଲଗାଇ ନିଜେ ଦେଖିଥିବା ସ୍ୱପ୍ନକୁ ପୂରା କରନ୍ତୁ। ଏହି କୃତ୍ରିମ ଗୋଡ଼ ଓଡ଼ିଶା ସରକାର, ଭାରତ ସରକାରଙ୍କ ତରଫରୁ ବିନା ମୂଲ୍ୟରେ ମିଳୁଛି। ଆପଣ ମୋତେ ବି ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଅନ୍ୟମାନଙ୍କୁ ଜଣାଇବେ।